ପ୍ରଭୁ ଆଜି ଆମମାନଙ୍କୁ ଗୋଟେ ସୁନ୍ଦର ସୁଯୋଗ ଦେଇଛନ୍ତି ପ୍ରିୟ ବାପାଙ୍କ ମାଧ୍ୟମରେ। ଆଉ ତାଙ୍କଠୁ ଆମେ ଟେଷ୍ଟିମନି ଶୁଣିବା ଯେ ଗତକାଲି ପ୍ରଭୁ ତାଙ୍କ ଜୀବନରେ କ'ଣ କଲେ। ସେ ଗୋଟେ ମନ୍ଦାତ୍ମାର ଆକ୍ରାନ୍ତର ଶିକାର ହେଇଥିଲେ ଏବଂ ତାଙ୍କ ସମସ୍ୟାରେ ଥିଲେ। ଆଉ ତାପରେ ପ୍ରାର୍ଥନା ପରେ ପ୍ରଭୁ ତାଙ୍କୁ କି ପ୍ରକାର ସୁସ୍ଥ ଦେଇଛନ୍ତି, ତାଙ୍କ ମୁହଁରେ ଆମେ ଶୁଣିବା। ବାପା, ଆପଣଙ୍କ ନାଁ? ମହେଶ୍ୱର ନାୟକ। ଆପଣଙ୍କ ଗ୍ରାମ? ଆଠପୁର। ଆପଣଙ୍କ ଜିଲ୍ଲା? କଟକ। ଆଚ୍ଛା, ଆପଣ ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି? ଆଚ୍ଛା, ଗତକାଲି ଆପଣଙ୍କର କ'ଣ ହେଇଥିଲା? ଗତକାଲି ମାନେ ଦୀର୍ଘ ଦିନ ଧରିକି ମୋର ଅସୁବିଧା ହେଇନଥିଲା। ଏବେ 8 ଦିନ ତଳେ 2-3 ଦିନ ମୋର ପ୍ରାର୍ଥନା ବନ୍ଦ ହେଇଗଲା। ବନ୍ଦ ହେଇଯିବା ଭିତରେ ମୁଁ ଏଇଠି ଗାଧୋଉଥିଲି, ଏଇ ଜାଗାରେ ଗାଧୋଉଥିଲି। ଆଉ ଏମିତି ଟାଇମ୍ ହେବ ତ ମୁଁ ଗାଧୋଉଥିଲି, ମୋ ଏଠି ମୁଣ୍ଡ ବୁଲେଇଲା ଭଳିଆ ହେଲା। ମୁଁ ଟିକେ ଛିଡ଼ା ହେଇଥିଲି। ଛିଡ଼ା ହେବା ଭିତରେ ଦେଖିଲି ଯେ ଗୋଟେ ମାନେ ଭୟଙ୍କର ଗୋଟେ ଦୃଶ୍ୟ ଗୋଟେ ଦେଖିଲି। ଅନ୍ଧକାର ହେଇକି ମାନେ ଗୋଟେ ଘୂର୍ଣ୍ଣିଭୂତ ହେଲା ଭଳିଆ ଆସୁଛି। ଆଉ ସେ ଆସିବା ଭିତରେ ମୋ ମୁହଁ ଏତିକିରେ ମୋ ପାଟି ଫିଟିଲାନି କି ମୋତେ ଆଉ କିଛି ଦେଖାଗଲାନି। ମୁଁ ଏଠି ବୁଲିକି ବାଡ଼େଇ ହେଇକି ପଡ଼ିଲି। ପଡ଼ିବା ଭିତରେ ପିଲାମାନେ ଆସିକି ମୋତେ ଏଠୁ ପଚାରି କରିକି ପାଣି ଫାଣି ଛିଞ୍ଚିକି ବସେଇକି ସେଠୁ ପ୍ରାର୍ଥନା ପ୍ରାର୍ଥନା ସେ ନିଜେ ନିଜେ କଲେ। ତଥାପି ମଧ୍ୟ କିଛି ହେଲାନି। ପିଲା ଯେଉଁ ପ୍ରାର୍ଥନା କଲେ, କିଛି ହେଲାନି। ତାପରେ ପରିବର୍ତ୍ତେ ଫୋନ୍ କଲେ ବିକାଶ ସାର୍ ପାଖକୁ। ମୋ ସାନ ଝିଅ ଫୋନ୍ କଲା ବିକାଶ ସାର୍ ପାଖକୁ ଖୋର୍ଦ୍ଧା। ସେ ସେଠି ପ୍ରାର୍ଥନା କଲେ। ପ୍ରାର୍ଥନା କରିବା ଭିତରେ କିନ୍ତୁ ମୋର ଭଲ ହେଇଗଲା। ମୁଁ ଆଶ୍ୱସ୍ତ ହେଇଗଲି, ଆରୋଗ୍ୟ ହେଲି। ଦ୍ୱିତୀୟ ଥର ଅଛି, ଆଉ ଥରେ ମଧ୍ୟ ସନ୍ଧ୍ୟା ସୁଦ୍ଧା ଭଲ ହେଇଯିବା ପରେ ଫେର ଦ୍ୱିତୀୟ ଥର ଆଉ ଥରେ ଆରମ୍ଭ ହେବା ଭିତରେ ସନ୍ଧ୍ୟାବେଳେ ଆଉ ଥରେ ପ୍ରାର୍ଥନା ହେଲା। ବିକାଶ ସାର୍ଙ୍କୁ ଫୋନ୍ ହେଲା, ସେ ପ୍ରାର୍ଥନା କଲେ। ପ୍ରାର୍ଥନା କଲାବେଳକୁ ସେତେବେଳକୁ ମୋ ବେକ ମୁଡ଼ି ହେଇଯାଉଛି, ପଛଟା ଏମିତି ମୁଡ଼ି ହେଇଯାଉଛି। ସମସ୍ତେ କାନ୍ଦିଲେଣି ମୋ ମାନେ ବେକଟା ପୁରା ଏମିତି ଏମିତି ହେଇକି ରହେ? ମୁଡ଼ି ହେଇଯାଉ ତ ଯାଉଛି ଆଉ। ଏମିତି ପୁରା ଏମିତି ମୁଡ଼ି ହେଇକି ରହୁଥିଲା? ନାଇଁ, ମୁଡ଼ି ହେଇଯାଉଛି ତ। ହେଇ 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 ପୁରା ଏମିତି ଯାଉଥାଏ? ହଁ। ହଁ, ତାପରେ? ମୁଁ ଚେଷ୍ଟା କରିକି ଏମିତି ଚେଷ୍ଟା କରୁଛି ଯେ ହଉନି। ଯେତେବେଳେ ପରିବାର ଯାକ କାନ୍ଦିଲେ। ତାପରେ ପ୍ରାର୍ଥନା ପରେ ପ୍ରଭୁଙ୍କର ଦୟା ହେଲା, ଆରୋଗ୍ୟ ହେଇଗଲି। ବିକାଶ ସାର୍ ଯେଉଁ ପ୍ରାର୍ଥନା କଲେ, ସେ ପ୍ରାର୍ଥନାରେ ମୁଁ ଆରୋଗ୍ୟ ହେଇଗଲି, ସୁସ୍ଥ ହେଇଗଲି। ପ୍ରଭୁଙ୍କ ନାଁରେ ମୁଁ ଯୋଗ ପାଇଁ ଧନ୍ୟବାଦ। Praise the Lord. ଶୁଣିଲେ ଆପଣ ଗୋଟେ ଜୀବନ୍ତ ସାକ୍ଷ୍ୟ, ଯାହାକି ପ୍ରଭୁ ଗତ ରାତ୍ରିରେ ବାପାଙ୍କ ଜୀବନରେ କରିଛନ୍ତି। ଆପଣମାନେ ମଧ୍ୟ ପ୍ରଭୁଙ୍କର ବିଶ୍ୱାସ କରନ୍ତୁ ଏବଂ ଭରସା କରନ୍ତୁ। ନିଶ୍ଚିତ ଭାବେ ପ୍ରଭୁ ଆପଣଙ୍କୁ ମଧ୍ୟ ସୁସ୍ଥ ଦେବେ ଏବଂ ତାଙ୍କ ସନ୍ତାନ ଭାବେ ଗ୍ରହଣ କରିବେ। ଧନ୍ୟବାଦ। ଅଗ୍ନିର ବାଡ଼ ଦେଇ ତାକୁ ତୁମେ ସୁରକ୍ଷା ଦିଅ ଏବଂ ସୂଚି କର। ପ୍ରଭୁ, ତୁମେ ଅନୁଗ୍ରହ କର। ଏହି ସମୟ ପ୍ରାର୍ଥନା କରୁଛି ପ୍ରଭୁ। ଓ ବିଗତ ଦିନ ମଧ୍ୟରେ ଓ ଯେଉଁ ସମସ୍ତ ଶୟତାନ ଶକ୍ତି ଦ୍ୱାରା ମୁଣ୍ଡ ବ୍ୟଥା ଏବଂ ଯନ୍ତ୍ରଣା ଥିଲା, ବେକର ଯନ୍ତ୍ରଣା ଥିଲା, ପ୍ରଭୁ ତୁମେ ପ୍ରାର୍ଥନା ଶୁଣିଲ। ତାଙ୍କ ବେକକୁ ତୁମେ ସ୍ପର୍ଶ କଲ, ସୂଚି କଲ, ଆରୋଗ୍ୟ ଦେଲ, ସମ୍ପୂର୍ଣ୍ଣ ଆରୋଗ୍ୟ ଦେଲ। ସେଥିପାଇଁ ତୁମକୁ ଧନ୍ୟବାଦ ଅଛି। ମହିମା ଗୌରବ ତୁମକୁ ଦେଇ ପ୍ରାର୍ଥନା ଶୁଣ, ଧନ୍ୟବାଦ ଦେ। ଯୀଶୁଙ୍କ ନାମରେ ପ୍ରାର୍ଥନା କଲି ପିତା, ଆମେନ୍। ଯୀଶୁଙ୍କ ରକ୍ତର ଜୟ, ଯୀଶୁଙ୍କ ରକ୍ତର ଜୟ, ଯୀଶୁଙ୍କ ରକ୍ତର ଜୟ, ଯୀଶୁଙ୍କ ରକ୍ତର ଜୟ। ଆମେନ୍। Thank you Jesus.